ନବରଙ୍ଗପୁର ଜିଲ୍ଲା ଝରିଖାଁ କାନାକୋଟ ପଞ୍ଚାୟତ ବେନ୍ଦ୍ରାଛାପର ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥାରେ ଚାଲିଛି ଶିକ୍ଷାଦାନ। ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ବିଦ୍ୟାଳୟରେ ପାଠପଢ଼ା ଚାଲୁଥିଲା ବେଳେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ବିଦ୍ୟାଳୟ ଗୃହ। ବେନ୍ଦ୍ରାଛାପର ଗାଁରେ 2014ରେ ଗାଁର ପିଲାଙ୍କୁ ଶିକ୍ଷା ଦେବା ପାଇଁ ଆରମ୍ଭ ହୋଇଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏବଂ ସେହି ସମୟରେ ହିଁ ଆରମ୍ଭ ହୋଇଥିଲା ବିଦ୍ୟାଳୟର ବିଲ୍ଡିଂ କାର୍ଯ୍ୟ। ବିଦ୍ୟାଳୟ ବିଲ୍ଡିଂ କାମ ଆରମ୍ଭ ହୋଇ ଛାତ ପଡ଼ିଛି, କିନ୍ତୁ ବିଦ୍ୟାଳୟ ଗୃହରେ ଏପର୍ଯ୍ୟନ୍ତ ଝରକା କବାଟ ଲାଗିପାରିନାହିଁ। ସେହିପରି ରୋଷେଇ ଗୃହ ମଧ୍ୟ ଅଧପନ୍ତରିଆ ଘରେ ଚାଲୁଥିଲା ବେଳେ ତିଆରି ହୋଇଥିବା ପାଇଖାନା ଭାଙ୍ଗିଗଲାଣି। ବିଦ୍ୟାଳୟରେ ଥିବା ନଳକୂପ ମଧ୍ୟ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି। ସ୍କୁଲ ତ 2014 ମସିହାରୁ ଆରମ୍ଭ ହୋଇଛି, ଆହୁରି ସ୍କୁଲର ଅବସ୍ଥା ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାଙ୍ଘାତିକ ଅଛି। ବର୍ଷା ଦିନ ଚାତୁରୁ ବି ପାଣି ଗଳିଯାଉଛି, ତାପରେ କବାଟ ଦରକାର ନଥିବା ଯୋଗୁଁ ବର୍ଷା ଦିନେ ବାହାରୁ ପାଣି ମଧ୍ୟ ରୁମ୍ ଭିତରେ ପଶି ଆସୁଛି। ପିଲା ଛୁଆ ତ ଅଧିକାଂଶ ପିଲା ବାହାରେ ହଷ୍ଟେଲରେ ଛାଡ଼ି ଦେଉଛନ୍ତି, କାହିଁକି ନା ସ୍କୁଲର ସେତେ ପରିବେଶ ବି ଭଲ ନାହିଁ। ଆଗରୁ ତ 2-3 ଥର କୁହାହେଲା ଆଜ୍ଞା, ସେ ବିଓ ସାର୍ଙ୍କୁ କୁହାହେଇଥିଲା, ତ ଏମିତି ହେଇକି 2-3 ଜଣଙ୍କୁ କୁହାହେଲା, ସେ ମାନେ ସେ ନେତା ମନ୍ତ୍ରୀମାନଙ୍କୁ ବି କହିଥିଲୁ, ହେଲେ କିଏ ଆମ ଗାଁ ପ୍ରତି ମାନେ ଦୃଷ୍ଟି ଦେଉନାହାନ୍ତି। ବେନ୍ଦ୍ରାଛାପର ବିଦ୍ୟାଳୟ ସ୍ଥାପନ ହୋଇ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଅଧପନ୍ତରିଆ ବିଲ୍ଡିଂରେ ଅବ୍ୟବସ୍ଥାରେ ପାଠପଢ଼ା ଚାଲୁଥିଲା ବେଳେ କେବେ ବି ଲୋକପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କର ନଜରରେ ପଡ଼ିନାହିଁ। ଗ୍ରାମବାସୀମାନେ ମଧ୍ୟ ବାରମ୍ବାର ଲୋକପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ବିଦ୍ୟାଳୟ ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ଗୁହାରି କରିଥିଲେ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଉଥିଲା ବେଳେ ଗ୍ରାମବାସୀମାନେ ଏବେ ବିଦ୍ୟାଳୟ ରହିବ କି ନାହିଁ ସେହି ଆଶଙ୍କାରେ। ତେବେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ଧାରୁଆଙ୍କୁ ପଚାରିବାରୁ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ଅବସ୍ଥା ତ ମୁଁ କହିପାରିବି ନାହିଁ, ସେଇଟା ଯେହେତୁ ମୁଁ ଦେଖିନାହିଁ ଫିଜିକାଲି, ତେଣୁ ମୁଁ କହିପାରିବି ନାହିଁ, ତା ଇନକ୍ୱାରି କଲା ପରେ ଏକା କହିପାରିବି। ଆଦିବାସୀ ଅଧ୍ୟୁଷିତ ବେନ୍ଦ୍ରାଛପର ଗାଁର ପ୍ରାଥମିକ ଶିକ୍ଷା ପାଇଁ ପ୍ରାଥମିକ ବିଦ୍ୟାଳୟ ଗୃହ ଆରମ୍ଭ ହୋଇ ବର୍ଷ ବର୍ଷ ଧରି ଅଧପନ୍ତରିଆ ଘରେ ଅବ୍ୟବସ୍ଥା ଭିତରେ ଚାଲିଛି। ତେବେ ଦେଖିବାକୁ ବାକି ରହିଲା କେବେ ଅସମ୍ପୂର୍ଣ୍ଣ ସ୍କୁଲ ଗୃହ ସମ୍ପୂର୍ଣ୍ଣ ହୋଇପାରିବ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।